ଭାରତର କୋଭିଡ୍ ପରିଚାଳନାକୁ ଆନ୍ତର୍ଜାତିକ ମୁଦ୍ରା ପାଣ୍ଠିର ଉଚ୍ଚ ପ୍ରଶଂସା। ମହାମାରୀ ମୁକାବିଲା ପାଇଁ ଭାରତ ନେଇଛି ସଫଳ ପଦକ୍ଷେପ। ଦେଶ ପାଇଁ ସମୟ ଉପଯୋଗୀ ଶ୍ରମ ସଂସ୍କାର ଏବଂ ଘରୋଇକରଣ କାର୍ଯ୍ୟ। ଆର୍ଥିକ ନୀତିର ସରଳୀକରଣକୁ ମଧ୍ୟ ଉଚ୍ଚ ପ୍ରଶଂସା କଲା IMF। 2021-22 ରେ 9.5% ରହିବ ଭାରତର ଆର୍ଥିକ ଅଭିବୃଦ୍ଧି, ଯାହା ଚୀନ ଠାରୁ ଅଧିକ। ବିଶ୍ୱର ବିଭିନ୍ନ ବଡ଼ ଏବଂ ବିକଶିତ ଦେଶ ଏବେ ବି ମହାମାରୀ କୋଭିଡ୍ କବଳରୁ ମୁକାବିଲା ପାଇଁ ଲଢ଼େଇ ଜାରି ରଖିଥିବା ବେଳେ ଭାରତ ନେଇଛି ଅନେକ ସଫଳ ପଦକ୍ଷେପ। ଦେଶର ଦ୍ରୁତ ଗତିରେ ଚାଲିଛି ସାର୍ବଜନୀନ କୋଭିଡ୍ ଟିକାକରଣ, ସେଥିପାଇଁ ଭାରତ କୋଭିଡ୍ ପରିଚାଳନା ଏବେ ବିଭିନ୍ନ ବିଶ୍ୱସ୍ତରୀୟ ସଂସ୍ଥାର ଦୃଷ୍ଟି ଆକର୍ଷଣ କରିପାରିଛି। ମୋଦି ସରକାରଙ୍କ ସଠିକ୍ କୋଭିଡ୍ ପରିଚାଳନାକୁ ଏବେ ଉଚ୍ଚ ପ୍ରଶଂସା କରିଛି ଆନ୍ତର୍ଜାତିକ ମୁଦ୍ରା ପାଣ୍ଠି ବା ଇଣ୍ଟରନ୍ୟାସନାଲ୍ ମନିଟାରୀ ଫଣ୍ଡ IMF। କୋଭିଡ୍ ଜନିତ ମହାମାରୀ ପରିସ୍ଥିତିକୁ ନିୟନ୍ତ୍ରଣ କରିବାକୁ ଯାଇ ଭାରତ ଯେଉଁ ପଦକ୍ଷେପ ନେଇଛି ତାକୁ ଉଚ୍ଚ ପ୍ରଶଂସା କରିବା ସହିତ IMF କହିଛି ଏ ଦିଗରେ ଭାରତର କାର୍ଯ୍ୟ ବେଶ୍ ଦ୍ରୁତ ଏବଂ ସନ୍ତୋଷଜନକ। ଏ ବାବଦରେ Article 4 ନାମରେ ଏକ ରିପୋର୍ଟ ପ୍ରକାଶ କରିଛି IMF। ଏଥିରେ ଭାରତ ସରକାରଙ୍କ ବିଭିନ୍ନ କଲ୍ୟାଣକାରୀ ପଦକ୍ଷେପକୁ ମଧ୍ୟ ଉଚ୍ଚ ପ୍ରଶଂସା କରାଯାଇଛି। ମହାମାରୀ ସତ୍ତ୍ୱେ ଭାରତ ଯେଉଁ ଶ୍ରମ ସଂସ୍କାର ଏବଂ ଘରୋଇକରଣ କାମ କରିଛି ତାକୁ ପ୍ରଶଂସା କରିବା ସହିତ ଦୁର୍ବଳ ବର୍ଗଙ୍କୁ ଦିଆଯାଇଥିବା ବିଭିନ୍ନ ଆର୍ଥିକ ସହଯୋଗ, ଆର୍ଥିକ ନୀତିର ସରଳୀକରଣ, ଲିକ୍ୱିଡିଟି ବ୍ୟବସ୍ଥା, ଆର୍ଥିକ ଉଦାରୀକରଣ, ରେଗୁଲେଟୋରୀ ପଲିସି ଏବଂ ଅନ୍ୟ ସବୁ ପଦକ୍ଷେପକୁ ମଧ୍ୟ ସମୟ ଉପଯୋଗୀ ବୋଲି IMF ରିପୋର୍ଟରେ କୁହାଯାଇଛି। ଏହିପରି ନିରନ୍ତର ଉଦ୍ୟମ ଦ୍ୱାରା ଭାରତ ଖୁବ୍ ଶୀଘ୍ର ମହାମାରୀ ଜନିତ ମାନ୍ଦା ଅବସ୍ଥାରୁ ମୁକୁଳି ପାରିବ ବୋଲି ପ୍ରକାଶ କରିଛି IMF। IMF ଆହୁରି ମଧ୍ୟ କହିଛି ଯେ ମହାମାରୀ ପୂର୍ବରୁ ଭାରତ ବିଶ୍ୱର ଅନ୍ୟତମ ଦ୍ରୁତ ଆର୍ଥିକ ଅଭିବୃଦ୍ଧିର ଦେଶ ରହିଥିଲା ଏବଂ ଦେଶରେ କୋଟି କୋଟି ଦୁର୍ବଳ ବର୍ଗର ଲୋକଙ୍କୁ ଦାରିଦ୍ର୍ୟରୁ ଉଦ୍ଧାର କରିବା କାମ ଜାରି ରଖିଥିଲା। ମାତ୍ର ମହାମାରୀ ଏବେ ଦେଶ ସାମ୍ନାରେ ସ୍ୱାସ୍ଥ୍ୟ ଏବଂ ଅର୍ଥନୀତି କ୍ଷେତ୍ରରେ ସବୁଠୁ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ସବୁଠୁ ବଡ଼ ସମସ୍ୟା ଠିଆ କରିଛି କୋଭିଡ୍ର ଦ୍ୱିତୀୟ ଲହର ପରିସ୍ଥିତି। ତେବେ ବର୍ତ୍ତମାନ ଭାରତ ସରକାର ଯେଉଁ ସବୁ ଯୋଜନା କରୁଛନ୍ତି ତାହା ଏହି ପରିସ୍ଥିତିରୁ ମୁକୁଳିବାରେ ସାହାଯ୍ୟ କରିବ ବୋଲି କହିଛି ଆନ୍ତର୍ଜାତିକ ମୁଦ୍ରା ପାଣ୍ଠି। କୋଭିଡ୍ ମୁକାବିଲାରେ ଭାରତର ସାର୍ବଜନୀନ ଟିକାକରଣରୁ ମଧ୍ୟ ତା'ର ରିପୋର୍ଟରେ ଉଚ୍ଚ ପ୍ରଶଂସା କରିଛି IMF। ଭାରତରେ ଟିକାକରଣ ପୂର୍ବ ଅପେକ୍ଷା ଏବେ ଆହୁରି ଦ୍ରୁତଗତିରେ ଚାଲିଥିବାରୁ ଏ ଦିଗରେ ମୋଦି ସରକାରଙ୍କ ପଦକ୍ଷେପକୁ ସ୍ୱାଗତ କରାଯାଇଛି। 2021-22 ଆର୍ଥିକ ବର୍ଷରେ ଭାରତର ଆର୍ଥିକ ଅଭିବୃଦ୍ଧି 9.5% ରହିବା ସହିତ ମୁଦ୍ରାସ୍ଫୀତି 6.5% ରହିବ ବୋଲି ମଧ୍ୟ ଆକଳନ କରିଛି IMF। ନିକଟରେ RBI ତରଫରୁ ମଧ୍ୟ ସମାନ ଆକଳନ କରାଯାଇଥିଲା। ତେବେ ସବୁଠୁ ବଡ଼ କଥା ହେଲା ଏହି ସମୟରେ ଚୀନର ଆର୍ଥିକ ଅଭିବୃଦ୍ଧି ଭାରତଠାରୁ କମ୍ ରହିବ ବୋଲି କୁହାଯାଇଛି। ଚୀନରେ ପୁଞ୍ଜିନିବେଶ କମିବାରୁ 2021-22 ଏହାର ଆର୍ଥିକ ଅଭିବୃଦ୍ଧି 8% ରହିବ ବୋଲି କିଛିଦିନ ତଳେ ଆକଳନ କରିଥିଲା ଆନ୍ତର୍ଜାତିକ ମୁଦ୍ରା ପାଣ୍ଠି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।